ଅକ୍ଷୟ ତୃତୀୟା ଦିନ ଘରକୁ ନିଶ୍ଚୟ ଆଣନ୍ତୁ ଏହି ଜିନିଷ। ଘରେ ଟଙ୍କାର ଗଛ ଲାଗିଯିବ, ରହିବନି ଧନର ଅଭାବ। ମାତା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇ ଅପାର କୃପା କରିବେ। ଯେଉଁଭଳି ବୈଶାଖ ମାସ ପରି ମାସ ନାହିଁ, ସତ୍ୟ ଯୁଗ ପରି ଯୁଗ ନାହିଁ, ବେଦ ସମାନ କେଉଁ ଶାସ୍ତ୍ର ନାହିଁ, ଗଙ୍ଗା ମା ପରି କେଉଁ ତୀର୍ଥ ନାହିଁ, ସେଭଳି ଅକ୍ଷୟ ତୃତୀୟା ଏଭଳି ଏକ ତିଥି, ତାପରି ତିଥି ନାହିଁ। ଅକ୍ଷୟ ତୃତୀୟା ବହୁତ ଶୁଭ ଦିନ ହୋଇଥାଏ। ସେଦିନ ଆପଣ ଚାହିଁଲେ କୌଣସି ବି କାମ କରିପାରିବେ। ସୁନା କିଣିବା ହେଉ, ଚାନ୍ଦି କିଣିବା ହେଉ, ଗାଡି କିଣିବା ହେଉ, କୌଣସି ମାଙ୍ଗଲ୍ୟ କାର୍ଯ୍ୟ କରିବାକୁ ଚାହୁଁଥିଲେ ବିବାହ, ଗୃହ ପ୍ରବେଶ ଆଦି କରିପାରିବେ। ଅକ୍ଷୟ ତୃତୀୟା ବହୁତ ଶୁଭକାରୀ ହୋଇଥାଏ। ରାହୁ କାଳରେ କୌଣସି ଜିନିଷ କିଣିବେ ନାହିଁ। ଅକ୍ଷୟ ତୃତୀୟା ଦିନ କରାଯାଇଥିବା କାର୍ଯ୍ୟ ଆମକୁ ଜନ୍ମାନ୍ତର ପର୍ଯ୍ୟନ୍ତ ପ୍ରାପ୍ତ ହୋଇଥାଏ। ଏହି ଦିନ ଭଗବାନ ଚରଣରୁ ଗଙ୍ଗା ମାତା ଧରିତ୍ରୀକୁ ଆସିଥିଲେ। ବୃନ୍ଦାବନରେ ଆଜି ହିଁ ଗୋଟିଏ ଦିନ ବାଙ୍କ ବିହାରୀଙ୍କର ଚରଣ ଦର୍ଶନ ମିଳିଥାଏ। ଅକ୍ଷୟ ତୃତୀୟା ଦିନ ସ୍ନାନ, ଧ୍ୟାନ, ଦାନ, ଶ୍ରାଦ୍ଧର ବହୁତ ମହତ୍ଵ ରହିଛି। ଅକ୍ଷୟ ତୃତୀୟା ଦିନ ଗଙ୍ଗା ଜଳରେ ସ୍ନାନ କରନ୍ତୁ, ତାପରେ ଆସି ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ, କାରଣ ଅକ୍ଷୟ ତୃତୀୟା ଦିନ ଲକ୍ଷ୍ମୀ ନାରାୟଣଙ୍କ ପୂଜାର ଅଧିକ ମହତ୍ଵ ରହିଛି। ଲକ୍ଷ୍ମୀ